ଆଫେୟାର୍ସ କମିଟିର ସଦସ୍ୟ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ। ମୁଁ ଆଉ ତାକୁ ବିଶେଷ ବ୍ୟାଖ୍ୟା କରିବି ନାହିଁ, କିନ୍ତୁ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଲେ, ଆମର ପ୍ରିୟ ନେତା, ନିଷ୍ପତ୍ତି ନେଲା ପରେ ଆମେ ଦେଖୁଛୁ ଦୁଇଟି ଯାକ ନ୍ୟାସନାଲ୍ ପାର୍ଟି, ଗୋଟେ ପଟେ କଂଗ୍ରେସ, ଅନ୍ୟ ପଟେ ଭାରତୀୟ ଜନତା ପାର୍ଟି, କେତେ ଦୋହଲି ଯାଇଛନ୍ତି। ଗୋଟେ ପଟେ ତ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଆରମ୍ଭ କରିଦେଲେଣି କହିବା ପାଇଁ ଯେ ପ୍ରତ୍ୟକ୍ଷରେ ନୁହେଁ, ଆମକୁ ପରୋକ୍ଷରେ ସମର୍ଥନ ଦିଆଗଲା। ଆମେ ଜାଣିନଥିଲୁ, ନୋଟା ଜାଣିଥିଲୁ, କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ କରି ବି ଭିଡ଼ି ଆଣିବ, ଆମେ ପ୍ରଥମ ଥର ଦେଖୁଛୁ। ଅନ୍ୟପଟେ ଦେଖୁଛୁ ଯେ ପିସିସିର ସଭାପତି ତାଙ୍କର ଯେଉଁ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ସିଏ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ସାରା ଭାରତବର୍ଷରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆଜି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଯେତେବେଳେ ଓଡ଼ିଶାବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନ୍ୟାସନାଲ୍ ପାର୍ଟିମାନଙ୍କୁ ଏତେ ବାଧୁଛି କାହିଁକି? ତାର ଉତ୍ତର ଦେବାର ସମୟ ଆସିଯାଇଛି। ୟା ସହ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ 1.5 ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡ଼େ ବଢ଼ିଯାଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ ଉପରେ ପୁରା ଡକ୍ଟରେଟ୍ ଲାଭ କରିଛନ୍ତି ବିଭିନ୍ନ ପ୍ରକାର ମତ। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦେବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ, ସିଏ କେଉଁ ନ୍ୟାସନାଲ୍ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ। ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାହା ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ଆପଣଙ୍କ ପାଖରେ ପୁରା କ୍ଲାରିଟିର ସହ କହିଛନ୍ତି, ଆମେ ପୁଣି ଥରେ 4.5 କୋଟି ଓଡ଼ିଆଙ୍କ ତରଫରୁ, ଆମ ଦଳର ଅଗଣିତ କର୍ମୀଙ୍କ ତରଫରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ନିଷ୍ପତ୍ତି ପାଇଁ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଜିନିଷ ବ୍ୟାପକ ଭାବେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମକୁ ସହଯୋଗ କରିବେ। ଧନ୍ୟବାଦ। ୟେସ୍, ଅସୁବିଧା କିଛି ନାହିଁ। ମୁଁ ତ ଭାବୁଛି ତା ଉପରେ ବରିଷ୍ଠ ନେତା। ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛି, ବିଗତ ଦିନରେ ସିଏ NDA ହେଉ କି UPA ହେଉ, ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ NDA ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ, ଯେତେବେଳେ ରାଜ୍ୟର କୌଣସି ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠିଛି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ତା'ର ଲଢ଼େଇ ଜାରି ରଖିଛୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଉଠିଛି, ସେତେବେଳେ ବିଜୁ ଜନତା ଦଳ ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଆମର ସ୍ୱରକୁ ଶାଣିତ କରିଛୁ। ତେଣୁ ଆଜି ଜନସାଧାରଣଙ୍କର ସ୍ୱାର୍ଥ, ଓଡ଼ିଶାର ବୃହତ୍ତର ରାଜନୈତିକ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ଭୋଟ ଦାନରୁ ବିରତ ରହୁଛୁ ଏବଂ ଇକ୍ୱି ଡିଷ୍ଟାନ୍ସ ଆମର ଯେଉଁ ଥିଲା ନୀତି, ତାକୁ ଅବଲମ୍ବନ କରୁଛୁ। ଧନ୍ୟବାଦ।